ଓମ୍ ଶ୍ରୀ ଗଣେଶାୟ ନମଃ। ନମସ୍କାର ବନ୍ଧୁଗଣ, ଆପଣମାନଙ୍କୁ ସମସ୍ତଙ୍କୁ ଆପଣଙ୍କ ନିଜସ୍ୱ ଚ୍ୟାନେଲ ଜ୍ୟୋତିଷ ଦର୍ପଣକୁ ମୁଁ ହାର୍ଦ୍ଦିକ ସ୍ୱାଗତ କରୁଛି। ଆସନ୍ତୁ ଜାଣିବା କ'ଣ କହୁଛି ଆଜି ଆପଣଙ୍କ ରାଶି, ଆପଣଙ୍କ ଦିନ। ତେବେ ଚାଲନ୍ତୁ, ସବୁଦିନ ପରି ଭିଡ଼ିଓଟିକୁ ଆରମ୍ଭ କରିବା ଏକ ସୁନ୍ଦର ସୁବିଚାର ସହିତ। ବନ୍ଧୁଗଣ, ନିଜର ମନ ଭିତରେ ସର୍ବଦା ଜିତିବା ପାଇଁ ଆଶା ବାନ୍ଧି ରଖନ୍ତୁ, କାରଣ ସମୟ ପ୍ରତ୍ୟେକ ପରିସ୍ଥିତିକୁ ବଦଳାଇ ଦେବାର ଶକ୍ତି ରଖିଥାଏ। ତେଣୁ ଯେଉଁ ବ୍ୟକ୍ତି ନିଜର ମନ ଭିତରେ ଆଶା ଏବଂ ପ୍ରୟାସ କରିବାର ଇଚ୍ଛା ରଖିଥାଏ, ସେ କେବେ ବି ବାସ୍ତବରେ ହାରି ନଥାଏ। ଏବେ ଆସନ୍ତୁ ଜାଣିବା ଆଜିର ପଞ୍ଚାଙ୍ଗ। ଆଜି ହେଉଛି 16 ମାର୍ଚ୍ଚ 2026 ସୋମବାର, ଚୈତ୍ର ମାସ କୃଷ୍ଣପକ୍ଷ ଦ୍ୱାଦଶୀ ତିଥି, ଧନିଷ୍ଠା ନକ୍ଷତ୍ର। ଆଜିର ରାହୁ କାଳ ସକାଳ 7ଟା 40 ମିନିଟରୁ ଅପରାହ୍ନ 1ଟା 40 ମିନିଟ ପର୍ଯ୍ୟନ୍ତ ରହିବ। ତେଣୁ ଏହି ସମୟ ମଧ୍ୟରେ ଆପଣ କୌଣସି ଶୁଭ ବା ନୂତନ କାମ ଆରମ୍ଭ କରନ୍ତୁ ନାହିଁ। ସେହିପରି ଆଜିର ଅମୃତ ସମୟ ହେଉଛି ସକାଳ 6ଟା 5 ମିନିଟରୁ 7ଟା 35 ମିନିଟ, ଯାହାକି ସମସ୍ତ କାମ ପାଇଁ ଏକ ଭଲ ଏବଂ ଶୁଭ ସମୟ ହେବ। ଚନ୍ଦ୍ର ଆଜି ମକର ରାଶିରେ ଏବଂ ସୂର୍ଯ୍ୟ କୁମ୍ଭ ରାଶିରେ ଗୋଚର କରିବେ। ଏବେ ଆସନ୍ତୁ ଜାଣିବା ତୁଳା ରାଶି ପାଇଁ ଆଜି ଦିନଟି କିପରି କଟିବ। ଆଜି ଦିନଟି ଆପଣଙ୍କ ପାଇଁ ଏକ ଅନୁକୂଳ ଦିନ ହେବ। ଆପଣଙ୍କର କାର୍ଯ୍ୟଗୁଡ଼ିକ ସମୟ ସୀମା ଭିତରେ ସମାପ୍ତ ହେବା ପରି ଦେଖାଯାଉଛି, ଯାହା ମନରେ ଆନନ୍ଦ ଏବଂ ସନ୍ତୋଷ ଆଣିଦେବ। ତା ସହିତ କିଛି ସମୟ ଧରି ଆପଣଙ୍କୁ ଚିନ୍ତିତ କରୁଥିବା ଯେକୌଣସି ସମସ୍ୟା ଗୁଡ଼ିକର ମଧ୍ୟ ଆଜି ସମାଧାନ ହୋଇଯିବ। ଏହା ବ୍ୟତୀତ ଯେକୌଣସି ସରକାରୀ କିମ୍ବା ପ୍ରଶାସନିକ ମାମଲା ଯାହା ଦୀର୍ଘ ସମୟ ଧରି ପଡ଼ି ରହିଛି, ସେଥିରେ କିଛି ଉନ୍ନତି ଦେଖାଦେବ। ଆଜି ଆପଣ ନିଜର କାର୍ଯ୍ୟଗୁଡ଼ିକୁ କ୍ରମାଗତ ଭାବରେ ସମାପ୍ତ କରିବାକୁ ଚେଷ୍ଟା କରିବେ ଏବଂ ଆପଣଙ୍କର ଜ୍ଞାନ ଅନେକ କ୍ଷେତ୍ରରେ ଲାଭଦାୟକ ପ୍ରମାଣିତ ମଧ୍ୟ ହେବ। ଏହା ଛଡ଼ା ଆଜି ଏକ ଗୁରୁତ୍ୱପୂର୍ଣ୍ଣ ପାରିବାରିକ ନିଷ୍ପତ୍ତି ମଧ୍ୟ ସକାରାତ୍ମକ ଫଳାଫଳ ଦେଇପାରେ। ଏବେ ଜାଣିବା ଆଜି ଦିନଟି ଆପଣଙ୍କ ପାଇଁ ଚାକିରି, କ୍ୟାରିୟର, ବ୍ୟବସାୟ ଏବଂ ଶିକ୍ଷା ଦୃଷ୍ଟିରୁ କିପରି ରହିବ। ତେବେ ଆଜି କାର୍ଯ୍ୟକ୍ଷେତ୍ରରେ ଆପଣ ଭଲ ପ୍ରଦର୍ଶନ କରିବାର ସୁଯୋଗ ପାଇବେ। ଆପଣଙ୍କର କାର୍ଯ୍ୟନୀତି ଏବଂ କଠିନ ପରିଶ୍ରମକୁ କାର୍ଯ୍ୟକ୍ଷେତ୍ରରେ ପ୍ରଶଂସା କରାଯିବ। କାମରେ କିଛି ଛୋଟ ଛୋଟ ପରିବର୍ତ୍ତନ ମଧ୍ୟ ଦେଖାଦେଇପାରେ, କିନ୍ତୁ ଏହି ପରିବର୍ତ୍ତନ ଗୁଡ଼ିକ ଦୀର୍ଘକାଳୀନ ଭାବରେ ଆପଣଙ୍କ ପାଇଁ ଲାଭଦାୟକ ପ୍ରମାଣିତ ହେବ। ଏହାଛଡ଼ା ଯଦି ଆପଣ ଏକ ନୂତନ ଚାକିରି ଖୋଜୁଛନ୍ତି କିମ୍ବା କ୍ୟାରିୟର ସମ୍ବନ୍ଧୀୟ କିଛି ପ୍ରୟାସ କରିବାକୁ ଚାହୁଁଛନ୍ତି, ତେବେ ଆଜି ସଫଳତା ପାଇବାର ସମ୍ଭାବନା ଅଧିକ ରହିଛି। ସେହିପରି ବ୍ୟବସାୟ ସହିତ ଜଡ଼ିତ ଲୋକଙ୍କ ପାଇଁ ମଧ୍ୟ ଆଜି ଏକ ବ୍ୟସ୍ତବହୁଳ ଦିନ ରହିବ। ଆପଣ ନିଜର ଅଭିଜ୍ଞତା ଏବଂ ଜ୍ଞାନର ପୂର୍ଣ୍ଣ ଲାଭ ଉଠାଇ ବ୍ୟବସାୟିକ କାର୍ଯ୍ୟକଳାପରେ ଆଗକୁ ବଢ଼ିବେ। ତଥାପି ଗୋଟିଏ କଥା ମନେ ରଖନ୍ତୁ ଯେ ଆଜି ଆପଣ ନିଜର ନିଷ୍ପତ୍ତି କିମ୍ବା ବ୍ୟବସାୟକୁ ବାରମ୍ବାର ପରିବର୍ତ୍ତନ କରନ୍ତୁ ନାହିଁ। ଯଦି ଆପଣ ଗୋଟିଏ ଦିଗରେ ପ୍ରୟାସ ଜାରି ରଖିବେ, ତେବେ ନିଶ୍ଚିତ ଭାବରେ ଆଜି କିଛି ବଡ଼ ସଫଳତା ଆପଣ ପାଇପାରିବେ। ଆଉ ମଧ୍ୟ ଆଜି ଛାତ୍ରଛାତ୍ରୀ ଏବଂ ଯୁବକମାନଙ୍କ ପାଇଁ ଦିନଟି ଏକ ଭଲ ଦିନ ହେବ। ସେମାନେ ନିଜ ପାଠପଢ଼ାରେ ଧ୍ୟାନ ଦେଇପାରିବେ ଏବଂ କ୍ୟାରିୟର ସମ୍ବନ୍ଧୀୟ ଯେକୌଣସି ସମସ୍ୟାର ସମାଧାନ ମଧ୍ୟ ସେମାନେ ପାଇବେ। ଏହା ସହିତ ସେମାନେ ଆଜି ନିଜର କଠିନ ପରିଶ୍ରମ ଅନୁସାରେ ଭଲ ଫଳାଫଳ ପାଇବାର ବହୁତ ସମ୍ଭାବନା ରହିଛି। ଏବେ ଆସନ୍ତୁ ଜାଣିବା ଆପଣଙ୍କ ଆଜିର ଆର୍ଥିକ ସ୍ଥିତି ବିଷୟରେ। ତେବେ ଆଜି ଆର୍ଥିକ କ୍ଷେତ୍ରରେ ଆରାମ ମିଳିବାର ସଂକେତ ରହିଛି। ଯଦି କୌଣସି ଦୀର୍ଘକାଳୀନ ଆର୍ଥିକ ସମସ୍ୟା ଲାଗି ରହିଥିଲା, ତେବେ ତାହା ଆଜି ସମାଧାନ ହୋଇଯିବ। ଆୟର ଉତ୍ସ ଗୁଡ଼ିକ ବୃଦ୍ଧି ହେବାର ମଧ୍ୟ ସମ୍ଭାବନା ଅଛି ଏବଂ ଆପଣଙ୍କର ଆର୍ଥିକ ଯୋଜନା କାର୍ଯ୍ୟକାରୀ କରିବା ଦ୍ୱାରା ଲାଭ ମିଳିବ। ଏହା ସହିତ ପଡ଼ି ରହିଥିବା କାମ ଗୁଡ଼ିକ ସମାପ୍ତ ହୋଇଯିବ, ଯାହାଦ୍ୱାରା ଆପଣଙ୍କର ଆର୍ଥିକ ସ୍ଥିତିରେ ଉନ୍ନତି ଦେଖାଦେବ। ତଥାପି ଆଜି ଆପଣ କୌଣସି ନୂତନ ଯୋଜନା କିମ୍ବା ନିବେଶ କାର୍ଯ୍ୟକାରୀ କରିବା ପୂର୍ବରୁ ଜଣେ ଅଭିଜ୍ଞ ଲୋକଙ୍କର ପରାମର୍ଶ ନିହାତି ଭାବରେ ନିଅନ୍ତୁ, ଯାହା ଆପଣଙ୍କ ପାଇଁ ବେଶ ଲାଭଦାୟକ ରହିବ। ସେହିପରି ସ୍ୱାସ୍ଥ୍ୟ ଦୃଷ୍ଟିକୋଣରୁ ଆଜି ଆପଣଙ୍କୁ ନିଜର ସ୍ୱାସ୍ଥ୍ୟ ପ୍ରତି ବିଶେଷ ଧ୍ୟାନ ଦେବାକୁ ପଡ଼ିବ। ବ୍ୟସ୍ତବହୁଳ କାର୍ଯ୍ୟସୂଚୀ ଯୋଗୁଁ ଆପଣ ନିଜର ଖାଦ୍ୟପେୟ ଏବଂ ଦୈନନ୍ଦିନ କାର୍ଯ୍ୟରେ ଧ୍ୟାନ ହରାଇ ପାରନ୍ତି। ତେଣୁ ସନ୍ତୁଳିତ ଖାଦ୍ୟ ବଜାୟ ରଖନ୍ତୁ ଏବଂ ପର୍ଯ୍ୟାପ୍ତ ପରିମାଣରେ ବିଶ୍ରାମ ମଧ୍ୟ ନିଅନ୍ତୁ। ଯଦି ଆଜି ଆପଣ ନିଜର ସ୍ୱାସ୍ଥ୍ୟ ପ୍ରତି ଟିକିଏ ଯତ୍ନ ନେବେ, ତେବେ ଦିନଟି ସ୍ୱାଭାବିକ ଭାବରେ ବିତିଯିବ। ଏହା ସହିତ ଆପଣ ମାନସିକ ଭାବରେ ମଧ୍ୟ ଆଜି ନିଜକୁ ଦୃଢ଼ ଅନୁଭବ କରିବେ ଏବଂ ସକାରାତ୍ମକ ଶକ୍ତି ଅନୁଭବ କରିବେ। ତେବେ ବର୍ତ୍ତମାନ ଆସନ୍ତୁ ଜାଣିବା ଆପଣଙ୍କ ପାରିବାରିକ, ସାମାଜିକ, ପ୍ରେମ ଏବଂ ବୈବାହିକ ଜୀବନ ଆଜି କିପରି ରହିବ। ତେବେ ଆଜି ଘରର ପରିବେଶ ସୁଖଦ ଏବଂ ସକାରାତ୍ମକ ରହିବ। ପରିବାର ସଦସ୍ୟଙ୍କ ସହିତ କିଛି ଗୁଣାତ୍ମକ ସମୟ ବିତାଇବାର ଆପଣ ସୁଯୋଗ ପାଇବେ ଏବଂ ଆପଣ ଏକ ପାରିବାରିକ କାର୍ଯ୍ୟକ୍ରମ କିମ୍ବା ଏକ ଛୋଟ ସାକ୍ଷାତ ଯୋଜନା ମଧ୍ୟ କରିପାରନ୍ତି। ନିକଟ ସମ୍ପର୍କୀୟମାନଙ୍କ ସହିତ ପାରସ୍ପରିକ କ୍ରିୟା ଆଜି ବୃଦ୍ଧି ପାଇବ, ଯାହା ଆପଣଙ୍କ ମନରେ ଆନନ୍ଦ ଦେବ। ସମାଜରେ ମଧ୍ୟ ଆଜି ଆପଣଙ୍କର ପ୍ରତିଷ୍ଠା ପ୍ରଭାବ ଅକ୍ଷୁଣ୍ଣ ରହିବ ଏବଂ ଲୋକମାନେ ଆପଣଙ୍କର କଥାବାର୍ତ୍ତା ଏବଂ ଭଲ ବ୍ୟବହାରକୁ ପ୍ରଶଂସା ମଧ୍ୟ କରିବେ। ସେହିପରି ପ୍ରେମ ଜୀବନରେ ଆଜି ଆପଣଙ୍କର ସମ୍ପର୍କ ମଧୁର ରହିବ। କୌଣସି ଜଣେ ବିପରୀତ ଲିଙ୍ଗର ବ୍ୟକ୍ତିଙ୍କ ସହିତ ବନ୍ଧୁତା ବଢ଼ିପାରେ ଏବଂ ଆପଣଙ୍କର ଆକର୍ଷଣ ଆଜି ବୃଦ୍ଧି ପାଇବ। ଏହାଛଡ଼ା ଯଦି ଆପଣ କାହାକୁ ଭଲ ପାଉଛନ୍ତି, ତେବେ ଆଜି ଦିନଟି ଆପଣଙ୍କୁ ନିଜର ସମ୍ପର୍କକୁ ମଜବୁତ କରିବାର ସୁଯୋଗ ପ୍ରଦାନ କରିବ। କିନ୍ତୁ ଆପଣଙ୍କୁ ନିଜ ସମ୍ପର୍କରେ ବିଶ୍ୱାସ ଏବଂ ସମ୍ମାନ ବଜାୟ ରଖିବାକୁ ପଡ଼ିବ। ଏହାଛଡ଼ା ଯଦି ଆପଣ ବିବାହିତ ଅଟନ୍ତି, ତେବେ ଆଜି ଆପଣଙ୍କର ବିବାହିତ ଜୀବନ ମଧ୍ୟ ଭଲ ରହିବ। ଆପଣଙ୍କ ଜୀବନ ସାଥୀଙ୍କର ସମର୍ଥନ ଏବଂ ବୁଝାମଣା ଆପଣଙ୍କୁ ମାନସିକ ଶାନ୍ତି ପ୍ରଦାନ କରିବ। ଏହା ସହିତ ଆଜି ଆପଣ ଦୁଇ ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ଭଲ ସମନ୍ୱୟ ରହିବ ଏବଂ ଆପଣ ଦିହେଁ ମିଶି ଜୀବନର ଦାୟିତ୍ୱ ଗୁଡ଼ିକୁ ଏକାଠି ପୂରଣ କରିବାକୁ ଚେଷ୍ଟା କରିବେ। ଏବେ ଆସନ୍ତୁ, ଆଜିର କିଛି ସତର୍କତା ବିଷୟରେ ଆଲୋଚନା କରିବା। ତେବେ ଆଜି ଆପଣ କ୍ରୋଧ ଏବଂ ଶୀଘ୍ରତାକୁ ଏଡ଼ାଇବା ପାଇଁ ଚେଷ୍ଟା କରନ୍ତୁ। ଚିନ୍ତା କରି ଏବଂ ଶାନ୍ତ ମନରେ ଯେକୌଣସି ନିଷ୍ପତ୍ତି ନିଅନ୍ତୁ। ଯଦି ଆପଣ ଆଜି ଧୈର୍ଯ୍ୟ ଏବଂ ବୁଝାମଣା ସହିତ କାର୍ଯ୍ୟ ଗୁଡ଼ିକ କରିବେ, ତେବେ ପରିସ୍ଥିତି ସଦାସର୍ବଦା ଆପଣଙ୍କ ସପକ୍ଷରେ ରହିବ। ଏହାଛଡ଼ା ଆପଣ ନିଜର ଦୈନନ୍ଦିନ କାର୍ଯ୍ୟକୁ ସଜାଡ଼ନ୍ତୁ ଏବଂ ଦିନର ଆରମ୍ଭରେ ନିଜର ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟ ଗୁଡ଼ିକର ଯୋଜନା ମଧ୍ୟ କରନ୍ତୁ। ତାହେଲେ ଆପଣଙ୍କ ପାଇଁ ଆଜିର ବିଶେଷ ପ୍ରତିକାର ହେଉଛି, ଆଜି ଆପଣ ଭଗବାନ ଶିବଙ୍କ ପୂଜା କରନ୍ତୁ ଏବଂ ଶିବଲିଙ୍ଗରେ ଜଳ, କଞ୍ଚା କ୍ଷୀର, ଧଳା ଫୁଲ, ବେଲପତ୍ର ଅର୍ପଣ କରନ୍ତୁ ଏବଂ ଓମ୍ ନମ ଶିବାୟ ମନ୍ତ୍ର ଜପ କରନ୍ତୁ। ଏହା କରିବା ଦ୍ୱାରା ଆଜି ଆପଣଙ୍କର ଆତ୍ମବିଶ୍ୱାସ ବୃଦ୍ଧି ପାଇବା ସହ ଆପଣଙ୍କ କାର୍ଯ୍ୟରେ ରହିଥିବା ବାଧା ଗୁଡ଼ିକ ମଧ୍ୟ ଦୂର ହେବ। ଆଶା କରୁଛି, ଭିଡ଼ିଓଟିକୁ ଆପଣ ସକାରାତ୍ମକ ଚିନ୍ତାଧାରା ସହିତ ଗ୍ରହଣ କରିବେ ଏବଂ ଆପଣଙ୍କର ଦିନକୁ ଆହୁରି ସୁନ୍ଦର କରିବେ। ଯଦି ଆପଣଙ୍କୁ ଆମର ଏହି ଭିଡ଼ିଓଟି ପସନ୍ଦ ଆସିଲା, ତେବେ ଦୟାକରି ଭିଡ଼ିଓଟିକୁ ହାଇପ୍ କରନ୍ତୁ, ସେୟାର କରନ୍ତୁ ଏବଂ ଆପଣଙ୍କର ମୂଲ୍ୟବାନ ମତାମତ କମେଣ୍ଟ ବକ୍ସରେ ନିଶ୍ଚିତ ଭାବରେ ଜଣାନ୍ତୁ। ତା ସହିତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ମଧ୍ୟ ଭୁଲନ୍ତୁ ନାହିଁ, କାରଣ ପ୍ରତ୍ୟେକ ଦିନ ଆମେ ଆପଣଙ୍କ ପାଇଁ ଆଣିଥାଉ ସଠିକ, ସହଜ ଏବଂ ନିର୍ଭରଯୋଗ୍ୟ ରାଶିଫଳ। ତେବେ ଆସନ୍ତାକାଲି ପୁଣି ଦେଖା ହେବା ଆଉ ଏକ ନୂତନ ରାଶିଫଳ ଭିଡ଼ିଓ ସହିତ। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ନମସ୍କାର, ଜୟ ଜଗନ୍ନାଥ।